ଯେତେବେଳେ ଆମେ ଯାତ୍ରା ଆରମ୍ଭ କରୁ ଆମକୁ ଜଣା ନଥାଏ କି ଗନ୍ତବ୍ୟ ସ୍ଥଳର ଦୂରତା କେତେ। ତଥାପି ଆମେ ଯାତ୍ରା ଆରମ୍ଭ କରିଥାଉ। ଠିକ୍ ସେହିଭଳି ଆମେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରୁ ଆମେ ଜାଣିନଥାଉ ସେଥିରେ ସଫଳ ହେବା ନା ବିଫଳ, ତଥାପି କରି ଚାଲିଥାଉ। ଆଉ ଯେତେବେଳେ ସଫଳ ହେଇଥାଉ ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଥାଏ। ଯେତେବେଳେ ବି ଆମେ କୌଣସି କାର୍ଯ୍ୟ ଆରମ୍ଭ କରିଥାଉ ଆମେ ପଜିଟିଭ୍ ଚିନ୍ତାଧାରା ସହିତ ଆଗକୁ ବଢ଼ୁ, ଯାହା ପର ମୁହୂର୍ତ୍ତରେ ଆମକୁ ସଫଳ ହେବାରେ ସାହାଯ୍ୟ କରିଥାଏ। ତେଣୁ ମନରେ ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖିବା ଉଚିତ। ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଥିଲା ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ ମୋ ସାମ୍ନାରେ ଏତେ ବଡ଼ ବଡ଼ ଯୋଦ୍ଧା ଥାଉ ଥାଉ ମୁଁ କ'ଣ ଜିତିପାରିବି? କୃଷ୍ଣ ସେତେବେଳେ ଉତ୍ତର ଦେଲେ, ବତ୍ସ କାର୍ଯ୍ୟ କରିଚାଲ, ଫଳ ଦେଖ ନାହିଁ। କାର୍ଯ୍ୟ ଯେତେ ସଠିକ୍ ମାର୍ଗରେ ହେବ ସଫଳତାର ହାର ସେତେ ଅଧିକ ହେବ। ତେଣୁ ସାଙ୍ଗମାନେ ଗୋଟିଏ କଥା ସବୁବେଳେ ଚିନ୍ତା କରିବ, ଲକ୍ଷ୍ୟ ଯେତେ ଦୂର ହେଉ ପଛେ ଲକ୍ଷ୍ୟକୁ ମନରେ ରଖି ଛୋଟ ଛୋଟ ପାଦ ଆଗକୁ ବଢ଼େଇ ଚାଲିବ। ବାଟରେ ଯାହା ବି ବାଧାବିଘ୍ନ ଆସୁ ତାକୁ ଏଡ଼େଇ ଆଗକୁ ମାଡ଼ି ଚାଲିବ। ଏହା ହେଉଛି ପ୍ରକୃତ ଯୋଦ୍ଧାର ସଂଜ୍ଞା।